ଦୁର୍ଘଟଣାରେ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କଲେ ଭିଡିଓ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗରମ୍ବା ରାସ୍ତାରେ ଦୁର୍ଘଟଣାରେ ଜଣେ ଯୁବକ ଏବଂ ଜଣେ ବୃଦ୍ଧ ଆହତ ହୋଇଥିଲେ। ସେହି ସମୟରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଶାନ୍ତ ରାଉତ କୌଣସି କାମରେ ଉମରକୋଟ ଆସୁଥିଲେ। ଏହି ସମୟରେ ଆହତଙ୍କୁ ନିଜ ଗାଡ଼ିରେ ବସାଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଭିଡିଓଙ୍କ ଏଭଳି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଛି। ଝରିଗାଁରୁ ଆସିଲା ବେଳେ ଦେଖିଲି ଗୋଟେ ପିଲା ଏମିତି ମଟରସାଇକେଲ ଗଡ଼ି ତ ପୁରା ରାସ୍ତା ପକା ପିଚୁ ରାସ୍ତା ଉପରେ ପଡ଼ିଛି, ଆଉ ବହୁତ ଲୋକ ଯାଉଛନ୍ତି ଆସୁଛନ୍ତି, କେହି ତାକୁ ଉଠାଉନାହାନ୍ତି। ମୁଁ ଏକୁଟିଆ ଅଛି, ଡ୍ରାଇଭର ଅଛି, ଏତେ ବଡ଼ ପିଲାଟାକୁ ଧରିକି ଆଉ ଗାଡ଼ିକୁ ଉଠେଇବା ବି କଷ୍ଟ ହେଲା। ତେଣୁ ଦୁଇ ଜଣ ଛୋଟ ପିଲା ଯାଉଥିଲେ, ତାଙ୍କ ସାହାଯ୍ୟରେ ଗାଡ଼ିକୁ ଆଣିଲି, ଆଉ ସେ ପିଲା ପାଖାପାଖି ଅଧଘଣ୍ଟା ପୂର୍ବରୁ ଆକ୍ସିଡେଣ୍ଟ ହେଲାଣି, କାହିଁକିନା ବ୍ଲଡ଼ ସବୁ ପୁରା କ୍ଲଟ୍ ହୋଇଯାଇଛି। ଆଣିକି ସେ ମେଡ଼ିକାଲ ଅଫିସରଙ୍କୁ ଫୋନ୍ କଲି, ସେ ଥିଲେ ମଧ୍ୟ ଏବଂ ତା'ର ମାଇନର ଟ୍ରିଟମେଣ୍ଟ ସେ କଲେ। ପ୍ରଥମେ ଯାହା ଯାହା ଟ୍ରିଟମେଣ୍ଟ ହେବା କଥା ଦେଇଛନ୍ତି, ସାଲାଇନ୍ ଚାଲିଛି, ତାକୁ ରେଫର କରାଯିବ। ତା'ର ହୋଇରେବର୍ଷ ସେ ପିଲାର ଆମେ ଜାଣିଲୁ, ସେ ଖାଣ୍ଡା ବୋଲି ଗୋଟେ ଜାଗା ଅଛି ଉମରକୋଟରେ, ତା'ର ବାପାଙ୍କୁ ଡକା ହେଇଛି, ସେ ଗଲେ ତାଙ୍କୁ ରେଫର କରାଯିବ କୋରାପୁଟ।